Hello friends, good morning, Jai Jagannath. The super sakala. Utabe Bahali Bhapur. The airport of Kakuria Road, they jout in the Kiljone, Uncle Johnny, Bosk, Bosk, Motor Kujenta, Tanko, the Kia Motor Kaiba, Tanko, story we say, Janivas, Kate into Motor Kujenta, Kate was Motor Kujenti. Hatanga Motor Taste, I'm taking over. अंकल त जे आसिनथे हम मु तांको ए रोड तांको हमर भापुर ब्रिज गडीबा गडीबा को जो काकुड़ा रोड त मझे जो छकटा हम ब्रिज तळ को मछि त से अंकल आसिले हम तांको ठो मटर खाइबा बोथे आई थिंक मटर बिकु चंदी मु सियोर न ह त आसन तांको ठो पचारियो तां कोन से बिकु चंदी तांको ठो मटर टे खाइबा आ तांको स्टोरी विषय टिके जानिबा ये पढ़ देगी अंकल हमारा आसे मौसा आसने हांती आसुचंती आसले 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 देखिए और से आसुचंती छोटे रहिले नहीं बोलते कौन एक कफे कोई कौन आसुचंती मौसारा कौन है? धाल मटर तो बढ़ी है। दिया। धाल मटर। कितना पैकेट कर जा? दस्तों का? दस्तों का ले दिया। ये बेकार सुना क्या बिल्कुल सुना? मेरा वाव बहुत दिन रो। ମୁଁ ତାହେଲେ ଦେଖିନି ଆପଣଙ୍କୁ ଆଉ ଆପଣଙ୍କ ଘର କୋଉଠି କାକୁଡ଼ିଆ କାକୁଡ଼ିଆ ଏ ସକାଳ ବେଳ ନା ଦି ଓଳି କରୁଛୁ ସକାଳ ବେଳି ବଢିଆ ମଟର ପଡ଼ିଯିବ ଆମରି ମୋ ସହ ନାଁ କଣ ଅର୍ଜୁନ ସାହୁ ତାପରେ ଆମର କାକୁଡ଼ି ପିଆଜ ଧନିଆ ପତ୍ର ବିଲାତି ମିକ୍ସିଂଟା ପଡ଼ିଯିବ ଲଙ୍କା ଚଟଣିଟା ଠିକ ଅଛି ଏଇଟା କୋଉ ଚଟଣି ଖଟା ଖଟା ଟିକେ ଲାଗିବ ମୁଁ ସେ ଆମର ବହୁତ ବର୍ଷ ହେଇକି ମଟର ବିକୁଛନ୍ତି ତ ତାଙ୍କର ଟେଷ୍ଟଟା ଆମେ ଟିକେ ଆଜି ନବା ଦେଖିବା କେମିତି ଲାଗୁଛି ଟେଷ୍ଟଟା ମୁଁ ତ ଆଜି ଫାଷ୍ଟ ଖାଇଲି ଆଗରୁ ତ ଦେଖିନି ମଉସାଙ୍କୁ କେବେ ଆଜି ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ମଉସାଙ୍କର ସତଟା ମଉସା ପଡ଼ିବ ଲାଗି ଟେଷ୍ଟ କେମିତି ଅଛି ଭଲସେ ସଜେଇ ଦେଇଛନ୍ତି ବଢିଆ ଟେଷ୍ଟ ବି ଅଛି ମଉସା ଆମ ମଉସାଙ୍କ ଘର ହେଉଛି କାକୁଡ଼ି ହାଗ ତାଙ୍କ ନାଁ ହେଉଛି ଅର୍ଜୁନ ସାହୁ ତାଙ୍କ ସହିତ ଯାହା କଥା ହେଉଛି ସେ 3-4 ବର୍ଷ ହେଲା ଏ ଝାଲ ମଟର ବେପାର କରୁଛନ୍ତି ବଢିଆ ଟେଷ୍ଟ ଅଛି ମୋତେ ଏଇ ଆମ ଭାପୁର ଲୋକ ଯିଏ ଅଛନ୍ତି ତ ତାଙ୍କଠୁ ଝାଲ ମଟର ଖାଆନ୍ତୁ ଆଉ ତାଙ୍କ ଇନକମ୍ରେ ଟିକେ ସାହାଯ୍ୟ ମାନେ ସହଯୋଗ କରନ୍ତୁ ଠିକ ଅଛି ଇନୁ କୁଆଡେ କୁଆଡେ ଯିବ ମଉସା ଏଇଟା ଗାଉଲି ବାବୁଲି ବାଲୁ ଗାଉଲି ଗାଉଲି ବୁଲିବା କଲେଜ ଟିକେ ଠିଆ ହବା କଲେଜ ଠିକ ଅଛି ହଉ ମଉସା ପୁଣି କେତେ ଆସିକି ଆସୁଛ ତଥାପି 4-5ଟା ଆଉ ହଉ ଯେମିତିକି ଦେଖୁଥିଲେ ଅବିକା ଆମେ ମଉସା ପାଖରୁ ମଟର ଖାଇଲୁ ତ କହୁଥିଲେ କ'ଣ ତାଙ୍କର ବେପାର ଟିକେ କ'ଣ ଡାଉନ୍ ଚାଲିଛି ତ ମୋର ଭାପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ତାଙ୍କ ପାଖରୁ ମଟର ଖାଆନ୍ତୁ ମଟର ଖାଇଦ୍ୱାରା କ'ଣ ହେବ ନା ତାଙ୍କୁ ଫ୍ୟାମିଲି ସପୋର୍ଟ ଟିକେ ମିଳିବ ତାଙ୍କ ଫ୍ୟାମିଲିକୁ ସପୋର୍ଟ ପାଇଁ ତାଙ୍କ ପାଖରେ ପଇସା ହେବ ସପୋର୍ଟ ତାଙ୍କୁ ଟିକେ ମିଳିବ ତାହେଲେ ଆମକୁ ଏମିତି
ତାଙ୍କ ସଫଲ ଏମିତି ଯେଉଁଟା ବାଜ ଖର୍ଚ୍ଚ ଖାଇକି ପଇସା ନଷ୍ଟ କରୁଛେ, କିନ୍ତୁ ତାଙ୍କ ପାଖରେ ମଟର ଖାଇଲେ ତାଙ୍କର ସାହାଯ୍ୟ ହେବ, ତାଙ୍କ ଆଶୀର୍ବାଦ ହେଉଛି। ସେତେବେଳେ ଆମେ ଚେଷ୍ଟା କରିବା ଯେ ବଡ଼ ବଡ଼ ହୋଟେଲକୁ ଯାଇକି ଆମର ଅଯଥା ପଇସା ନଷ୍ଟ ନ କରିକି ଆମେ ସେଇ ମିଡ଼ିଲ କ୍ଲାସ୍ର ଯେଉଁମାନେ ବେପାର କରୁଛନ୍ତି ବା ବିଜନେସ୍ କରୁଛନ୍ତି ସେମାନଙ୍କଠୁ କିଣିବା ଫାଇଭ୍ ଷ୍ଟାର୍ ହୋଟେଲ। କାହିଁକି ନା ଆମେ ଜାଣିଛୁ ଯେ ଫାଇଭ୍ ଷ୍ଟାର୍ ହୋଟେଲ ନେବା କିମ୍ବା ବଡ଼ ବଡ଼ ଲକ୍ଜରିୟସ୍ ହୋଟେଲ ମାନଙ୍କରେ ଯେଉଁ ଜିନିଷଟା ଆମକୁ 500 ମିଳିବ ସେଇଟା ଆମକୁ ଫୁଟପାଥରେ 300-250 ମିଳିଯିବ, 50% ଡିସ୍କାଉଣ୍ଟରେ ଆମକୁ ମିଳିଯିବ। ତ କାହିଁକି